ହାଏ ସାଙ୍ଗମାନେ, ହଳଦିଆ ଦାନ୍ତ ଥିବା ଅଧିକାଂଶ ଲୋକ ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିବାରେ ଅସୁବିଧା ଭୋଗୁଛନ୍ତି। ଏପରି ପରିସ୍ଥିତିରେ ହଳଦିଆ ଦାନ୍ତକୁ ଧଳା କରିବା ପାଇଁ ଏଠାରେ କିଛି ପ୍ରତିକାର ଅଛି। ତଥାପି, କିଛି ଲୋକ ଘରୋଇ ଉପଚାର ଗ୍ରହଣ କରି ସେମାନଙ୍କର ହଳଦିଆ ଦାନ୍ତକୁ ଧଳା କରିପାରିବେ। ଯଦି ଆପଣ ହଳଦିଆ ଦାନ୍ତ ହେତୁ ହସିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଯେତେବେଳେ ଆପଣ ଲୋକଙ୍କ ସାମ୍ନାରେ ପାଟି ଖୋଲନ୍ତି ସେତେବେଳେ ଲଜ୍ଜିତ ହୁଅନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ ଏପରି କିଛି ଟିପ୍ସ କହିବୁ ଯାହା ଆପଣଙ୍କର ଦାନ୍ତକୁ ମୋତି ପରି ଚମକାଇଦେବ। अरे, कहना क्या चाहते हो? ନମ୍ବର 1, ପ୍ରତ୍ୟେକ ଦିନ ବ୍ରଶ କରିବା। କିଛି ଲୋକଙ୍କ ବ୍ରଶ ନକରି ଚା ବିସ୍କୁଟ ଖାଇବାର ଅଭ୍ୟାସ ଅଛି, ଯାହା ଦାନ୍ତ କ୍ଷୟ କରିପାରେ। ସେଥିପାଇଁ ତୁମେ ଉଠିବା ମାତ୍ରେ ସବୁବେଳେ ବ୍ରଶ କରିବା ଉଚିତ। ଏହା ଆପଣଙ୍କର ଦାନ୍ତକୁ ହଳଦିଆ କରିବ ନାହିଁ, ହଳଦିଆ ଦାନ୍ତକୁ ମଧ୍ୟ ଲବଙ୍ଗ ପାଉଡର ଦ୍ୱାରା ଧଳା କରାଯାଇପାରେ। ଏଥିପାଇଁ ଆପଣଙ୍କୁ ଅଲିଭ୍ ତେଲରେ ଲବଙ୍ଗ ପାଉଡର ମିଶାଇ ହଳଦିଆ ଟୁଥପେଷ୍ଟ ଲଗାଇବାକୁ ପଡ଼ିବ। ଏହା ଦୁର୍ଗନ୍ଧ ଏବଂ ଜୀବାଣୁକୁ ମଧ୍ୟ ହ୍ରାସ କରିଥାଏ। ତୃତୀୟ ହେଉଛି ଲେମ୍ବୁ ରସ। ଆପଣ ଜାଣିଛନ୍ତି କି ଲେମ୍ବୁ ରସ ମଧ୍ୟ ଆପଣଙ୍କର ହଳଦିଆ ଦାନ୍ତକୁ ଧଳା କରିବାରେ ଲେମ୍ବୁ ରସ ମଧ୍ୟ ସାହାଯ୍ୟ କରିପାରିବ। ଏଥିପାଇଁ ଆପଣଙ୍କୁ ଲେମ୍ବୁ ରସରେ ସୋରିଷ ତେଲ ଏବଂ ଲୁଣ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ବ୍ରଶ କରିବା ଦ୍ୱାରା ତୁମର ହଳଦିଆ ଦାନ୍ତ ଧଳା ହୋଇଯିବ। କିନ୍ତୁ ସାଙ୍ଗମାନେ, ଏଠାରେ ଦିଆଯାଇଥିବା ସୂଚନା ଘରୋଇ ଉପଚାର ଏବଂ ସାଧାରଣ ସୂଚନା ଉପରେ ଆଧାରିତ। ଏହାକୁ ଗ୍ରହଣ କରିବା ପୂର୍ବରୁ ଡାକ୍ତରୀ ପରାମର୍ଶ ନେବାକୁ ନିଶ୍ଚିତ ହୁଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।